ଶ୍ରୀକୃଷ୍ଣ କୁହନ୍ତି, ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ଅଟେ। ସେଥିପାଇଁ ଯାହା ବି ପଛରେ ଛାଡ଼ି ଦେଇଛ, ତା ଉପରେ ଶୋକ ମନେଇବା ଅପେକ୍ଷା ଯାହା ଆପଣଙ୍କ ପାଖରେ ଅଛି, ତାହା ଉପରେ ଆନନ୍ଦ ନେବା ଶିଖ। ଯଦି ଆପଣ ଠିକ୍, ତାହେଲେ କିଛି ପ୍ରମାଣ କରିବା ଆବଶ୍ୟକ ନାହିଁ। ବାସ୍, ଠିକ୍ ବନିକି ରୁହ। ଉତ୍ତର ବିତୁଥିବା ସମୟ ହିଁ ଦେବ। ମଣିଷର ଜୀବନ କେବଳ ତାର କର୍ମ ଉପରେ ଚାଲେ। ଯେମିତି ତାର କର୍ମ ହୋଇଥାଏ, ଠିକ୍ ସେହିପରି ତାର ଜୀବନ ହୋଇଥାଏ। ଯାହା ଆମେ ଅନ୍ୟକୁ ଦେଇଥାନ୍ତି, ତାହା ଆମକୁ ମିଳେ, ତାହା ସମ୍ମାନ ହେଉ କିମ୍ବା ଅପମାନ। କର୍ମର ଫଳ ତାକୁ ସେହିପରି ଖୋଜିନିଏ, ଯେମିତି ଗୋଟେ ବାଛୁରୀ ଛୁଆ ଗୋଟେ ଗାଁ ଭିତରେ ତା ମାଆକୁ ଖୋଜିନିଏ। ଯଦି କେଉଁ ମଣିଷ ଆମ ସହ ଖରାପ ବ୍ୟବହାର କରୁଛି, ତାକୁ କରିବାକୁ ଦିଅ କିମ୍ବା ଏହା ତାର କର୍ମ ଅଟେ। ସମୟ ତାକୁ କର୍ମର ଫଳ ନିଶ୍ଚିତ ଦେବ। ଆମେ କେବେ କାହା ସହ ଖରାପ ବ୍ୟବହାର କରିବା ନାହିଁ, କାରଣ ଏହା ଆମର ଧର୍ମ ଅଟେ। ଦୀପ କଥା କୁହେ ନାହିଁ, ତାର ଆଲୋକ ପରିଚୟ ଦିଏ। ଠିକ୍ ସେହିପରି ଆପଣ ଆପଣଙ୍କ ବିଷୟରେ କିଛି କୁହନି, ଭଲ କର୍ମ କରିଚାଲ, ତାହା ଆପଣଙ୍କୁ ପରିଚୟ ଦେବ। ସମ୍ପର୍କ ଯଦି ଭାବନା ସହ ଯୋଡ଼ି ଅଛି ତ ତାହା ଭାଙ୍ଗିବା ବହୁତ କଠିନ ହେବ, ଆଉ ଯଦି ସ୍ୱାର୍ଥରେ ଯୋଡ଼ି ଅଛି ତେବେ ରହିବା କଷ୍ଟକର। ତାଙ୍କର ଚିନ୍ତା କେବେ ବି କରନି ଯାହାର ବିଶ୍ୱାସ ସମୟ ସହିତ ବଦଳିଯାଏ। ଚିନ୍ତା କେବଳ ତାଙ୍କର କର ଯାହାର ବିଶ୍ୱାସ ଆପଣଙ୍କର ଉପରେ ସେପର୍ଯ୍ୟନ୍ତ ରହୁଥିବ, ଯେବେ ଆପଣଙ୍କ ସମୟ ବଦଳିଯାଏ। ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚିତ କରିବେ।